ବାଜୁଛି ଢୋଲ ମୃଦଙ୍ଗ, ବାଜୁଛି ସିଙ୍ଗା ଆଉ ଝାଞ୍ଜ, ସଂକୀର୍ତ୍ତନ ଆୟୋଜିତ ହେଉଛି ଗାଁ ମନ୍ଦିରରେ। ତେଣେ ଗୋପାଳ ଭାଇମାନଙ୍କ ଦ୍ୱାରା ଚାଲିଛି ଲଉଡ଼ି ଖେଳର ଗୀତ ଆଉ ଅଭିନୟ। ଗାଁର ଇଷ୍ଟ ଦେବତା ମଦନ ମୋହନଙ୍କୁ ନିମନ୍ତ୍ରିତ କରି ଗାଁ ପରିକ୍ରମା କରାଯାଉଛି। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ମାଘ ପୂର୍ଣ୍ଣିମାର ପବିତ୍ର ଅଗ୍ନି ଉତ୍ସବ ପାଇଁ ଏଭଳି ଭାବେ ଦେଖିବାକୁ ମିଳିଛି ଲୋକଙ୍କ ଉତ୍ସାହ। ଏହି ଉତ୍ସବ ଆଜିର ନୁହେଁ, କୃଷି ସମାଜ ତାର ଫସଲ ଅମଳ ପରେ ବର୍ଷ ବର୍ଷ ଧରି ଏଭଳି ଉତ୍ସବ ପାଳନ କରିଆସୁଛି ବୋଲି କହନ୍ତି ଜଣେ ଗବେଷକ। ହିନ୍ଦୁ ସମାଜରେ ଆମର ବିଶ୍ୱାସ ରହିଛି ଯେ କୃଷି ଅମଳ ପରେ ବସନ୍ତ ଋତୁରେ ଅଗ୍ନିକୁ ପୂଜା କରିବା ପାଇଁ ଏହି ପର୍ବ ପାଳନ କରାଯାଏ। କୃଷକ ତାର ସମସ୍ତ ପନିପରିବା ଫସଲ ଅମଳ କରିସାରି ଅଗ୍ନିକୁ ସେସବୁ ଉତ୍ସର୍ଗ କରାଯାଏ, ଯାହାଦ୍ୱାରା କି ଅଗ୍ନି ଆମ ଉପରେ ସନ୍ତୁଷ୍ଟ ହେବେ ଏବଂ ତହିଁଆର ବର୍ଷକୁ ଭଲ ଫସଲ ଅମଳ ହେବ ଏବଂ ସେହି ଅଗ୍ନି ପାଉଁଶକୁ ନେଇକରି ନିଜ କୃଷି କ୍ଷେତ୍ରରେ ବିଞ୍ଚେଇ ଦିଏ, ଆଶା କରି ଆସନ୍ତା ବର୍ଷକୁ ଯେମିତି ଭଲ ଅମଳ ହେବ। ମାଘ ପୂର୍ଣ୍ଣିମା ବେଳକୁ ଚାଷୀ ତାର ଫସଲ ଅମଳ କରି ଘର ଓ ଖଳାକୁ ଆଣିଥାଏ। ଏସବୁ ଅମଳକୁ ତାର ପ୍ରିୟ ଦେବତାଙ୍କୁ ଅର୍ପଣ ପାଇଁ ଆୟୋଜିତ ହୋଇଥାଏ ଅନେକ ପର୍ବ। ମାଘ ମାସରେ ଏଭଳି ଏକ ପର୍ବ ହେଉଛି ଅଗ୍ନି ଉତ୍ସବ। ଏହି ପର୍ବରେ ପ୍ରତ୍ୟେକ କୃଷକ ପରିବାର ବିଡ଼ା ଲେଖାଏଁ ନଡ଼ା ଆଣି ଗୋଟିଏ ଜାଗାରେ ଗଦା କରନ୍ତି। ହୋମ ସଂକୀର୍ତ୍ତନ ପରେ ନଡ଼ା ଗଦାରେ ଲଗାଯାଏ ନିଆଁ। ଏହି ପର୍ବ ମନୁଷ୍ୟ ଶରୀରର ସମସ୍ତ ଆବିଳତାକୁ ଦୂର କରେ ବୋଲି କହନ୍ତି ନିଆଳି କଲେଜର ଅଧ୍ୟାପକ ପବିତ୍ର ମହାନ୍ତି। ଅଗ୍ନି ହେଉଛି ସମସ୍ତ ଶକ୍ତି ତା ଭିତରେ ଲୁଚି ରହିଛି, ଯେଉଁଦ୍ୱାରା ଅଗ୍ନି ଦ୍ୱାରା ସମସ୍ତ ଲୌକିକ ମତରେ ଦେଖିବା, ଆମର ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ସମସ୍ତ ବିଶୋଧକର କାରଣ ମଧ୍ୟ ଅଗ୍ନି କରିଥାଏ। ସମସ୍ତ ବିନଷ୍ଟ ଯେଉଁ ଗୁଡ଼ାକ ରହିଛି, ଆମର ଖାଦ୍ୟ ଅଂଶ ଥାଏ, ମଇଳା ଅଂଶ ଥାଏ, ତାକୁ ମଧ୍ୟ ଅଗ୍ନି ଧ୍ୱଂସ କରିଥାଏ। ଅଗ୍ନି ଦେବତାଙ୍କ ଏହି ପୂଜା ଏବର ନୁହେଁ, ଏହା ଶହ ଶହ ବର୍ଷର। ଗାଁ ସାରା ଲୋକଙ୍କ ମନରେ ଏହି ପର୍ବ ପାଇଁ ଆଗ୍ରହ ଦେଖିବାକୁ ମିଳେ। ପ୍ରତି ପରିବାର ଏହି ଅଗ୍ନି ଉତ୍ସବ ପାଇଁ ଡାଳ ଓ ନଡ଼ା ଆଣି ପହଞ୍ଚିଥାନ୍ତି। ନଡ଼ିଆ, କନ୍ଦମୂଳ, ବାଇଗଣ ଆଦିକୁ ଅଗ୍ନିକୁ ଅର୍ପଣ କରାଯାଇଥାଏ। ଉତ୍ପାଦିତ ଫସଲ ଅଗ୍ନିକୁ ସମର୍ପଣ କରିବାର ଏହି ଉତ୍ସବରେ ପୁରା ଗାଁ ମୁଖରିତ ହୋଇଥାଏ। ସଂକୀର୍ତ୍ତନ, ପୂଜାପାଠ ଓ ହୋମ ପରେ ନଡ଼ା ଗଦାରେ ନିଆଁ ଲଗାଯାଏ। ନିଆଁ ଜୋରରେ ଜଳି ଉଠିବା ପରେ ସାଥିରେ ଆଣିଥିବା ସାହାଡ଼ା ଗଛ ଡାଳରେ ଅଗ୍ନିଙ୍କୁ ସ୍ପର୍ଶ କରାଯାଏ। ଭାଇଚାରା ସହିତ କୃଷି ଅଭ୍ୟାସର ସଚେତନତା ଦେଇଥାଏ ଏହି ପର୍ବ ବୋଲି ସ୍ଥାନୀୟ ଗ୍ରାମବାସୀ କୁହନ୍ତି। ଇଏ ତ ବର୍ଷ ବର୍ଷ ଶହ ଶହ ବର୍ଷ ଧରି ଏ କାର୍ଯ୍ୟକ୍ରମ ପ୍ରତିପାଳିତ ହେଉଛି। ଏଇଟା ଗୋଟେ ପବିତ୍ର କାର୍ଯ୍ୟକ୍ରମ, ଚାଷୀମାନଙ୍କର ଉତ୍ପାଦିତ ଶସ୍ୟ ସଂଗ୍ରହ କରି କୁଟା ଜାଳଠୁ ଆରମ୍ଭ କରି କାଠ କୁଟା ଏମାନେ ସମସ୍ତେ ସମର୍ପଣ, ଅଗ୍ନିକୁ ସମର୍ପଣ କରି, ବାକି ଯେଉଁ ଖାଦ୍ୟ ଶସ୍ୟ ସମର୍ପଣ ହୁଏ ତାକୁ ସମର୍ପଣ କରି ଅଗ୍ନି ଉତ୍ସବ ପାଳନ କରାଯାଏ। ଗୋପାଳମାନେ ସେମାନଙ୍କର ବାଦ୍ୟ ସହିତ ଲଉଡ଼ି ଖେଳ ଖେଳନ୍ତି ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଇଟା ମହାସମାରୋହରେ ପାଳିତ ହୁଏ। ଗଙ୍ଗାର ସବୁଯାକ ଲୋକ ଏଠି ଏକତ୍ରିତ ଗୋଟାଏ ବର୍ଷ ହୁଅନ୍ତି, ଅଗ୍ନି ପୂଜା ହୁଏ, ଅଗ୍ନି ଏଠି ଠାକୁର ଆସନ୍ତି, ହୋମ ହୁଏ ଏବଂ ଅଗ୍ନି ସଂଯୋଗ କରାଯାଏ। ସାହାଡ଼ାରେ ଅଗ୍ନି ସ୍ପର୍ଶ କରି ସମସ୍ତେ ସାର ଘରକୁ ନେଇଯାଆନ୍ତି ଏବଂ ଘରେ ବି ଚାଲିଯିବ। ବିଜ୍ଞାନର ଅଗ୍ରଗତି କୃଷି ଅମଳକୁ ବଢ଼ାଇଛି ସତ, ହେଲେ କୃଷକଙ୍କ ଭିତରେ ଭାଇଚାରା ଓ ପାରସ୍ପରିକ ସହଯୋଗକୁ ବିକଶିତ କରାଉଛି ଏହିଭଳି ପର୍ବ। ପର୍ବ ଜରିଆରେ କୃଷି ସମାଜ ଶିକ୍ଷିତ ଓ ସଂଗଠିତ ରହିଛି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।